ପାରୁନ ଆମେ କ'ଣ ଟିକେ ହେଲ୍ପ କରିଦେବୁ କି? ଆରେ ଏ ଥଣ୍ଡା ପାଣିଟା ଉଷୁମ ହେଇଯିବ ମା। ଡାକନ୍ତୁ ମ୍ୟାଡାମ, ଥଣ୍ଡା ପାଣିକୁ କେହି ବି ଆସିବେନି। କୁଆଡ଼େ ଚାଲିଯାଉଛ ଜଳପରି? ଆରେ ରୁହ ଟିକେ। ଭଲରେ ଭଲରେ କହିଦେଉଛି, ତାକୁ ଛାଡ଼ ତାକୁ। ସୁହାନୀ ଜଲ୍ଦି ଗୁଣକୁ ଆସ, ପ୍ଲିଜ ପ୍ଲିଜ ତାକୁ ଛାଡ଼ି ଦିଅ। ମୁଁ ତୁମକୁ ହାତ ଯୋଡୁଛି, ପ୍ଲିଜ ତାକୁ ଛାଡ଼ି ଦିଅ। ପ୍ଲିଜ ତାକୁ ଲାଗନି ସୁହାନୀ, ପ୍ଲିଜ ତାକୁ ଛାଡ଼ି ଦିଅ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।